Hello beautiful English learners. In the last video we have learned about English words related to letter B and letter A. But in this section we read about English words of letter B. ତ ସାଙ୍ଗମାନେ, ଆପଣମାନଙ୍କୁ ଇଂଲିଶ ପ୍ରେରଣା ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ସି ଅକ୍ଷରରେ ଥିବା ଶବ୍ଦ ଗୁଡ଼ିକୁ ପ୍ରତିଛବି ସହିତ ଦେଖିବା। ତ ପ୍ରଥମ ଆପଣଙ୍କ ପାଖରେ ଥିବା ପ୍ରଥମ ପ୍ରତିଛବିଟି ହେଉଛି ଗୋଟିଏ ଓଟଟିର ପ୍ରତିଛବି, ଯାହାକୁ ଇଂରାଜୀରେ କୁହାଯାଏ କ୍ୟାମେଲ, CAMEL, camel. ସରି, ତ କ'ଣ କୁହାଯାଏ? Camel, CAMEL, camel. ତ ତାପରେ ପରବର୍ତ୍ତୀର ଚିତ୍ରଟିକୁ ଦେଖନ୍ତୁ। ଏଇଟା ଗୋଟିଏ ଆପଣଙ୍କର ବନ୍ଧାକୋବିର ଚିତ୍ର। ଓଡ଼ିଆରେ ଆପଣ ବନ୍ଧାକୋବି, ଇଂରାଜୀରେ କୁହାଯାଏ ତାକୁ କ୍ୟାବେଜ, CABBGAGE, CABBAGE, cabbage. Cabbage means ବନ୍ଧାକୋବି। ତ ତାପରେ ଆପଣଙ୍କର ଗୋଟିଏ ଚଢ଼େଇ ଥିବା ଚଢ଼େଇ ଅଛି ତା ପରବର୍ତ୍ତୀରେ। ତ ଏଇ ଚଢ଼େଇଟିର ନାମ ହେଉଛି କ୍ୟାନେରୀ। ଓଡ଼ିଆରେ ଆପଣଙ୍କର ହଳଦିଆ ପକ୍ଷୀଟିକୁ କ୍ୟାନେରୀ ଚଢ଼େଇ ମଧ୍ୟ କୁହାଯାଏ, ଇଂରାଜୀରେ ମଧ୍ୟ ଆପଣଙ୍କର କ୍ୟାନେରୀ ବୋଲି କୁହାଯାଏ, CANARY, canary. Canary, ଯାହାର ରଙ୍ଗ ହଳଦିଆ ଏବଂ ସେ କିଛି ଗୁଣୁ ଗୁଣୁ କରି ଗୀତ ଗାଇଥାଏ ଏବଂ ଲୋକମାନେ ଏହାକୁ ପୋଷା ପକ୍ଷୀ ଭାବରେ ରଖିଥାନ୍ତି। ତ ତାପରେ ଦେଖନ୍ତୁ ଆପଣଙ୍କର ପରବର୍ତ୍ତୀ ଶବ୍ଦ। ତ ଦେଖନ୍ତୁ, ପରବର୍ତ୍ତୀ ଶବ୍ଦରେ ଆପଣଙ୍କର ଅଛି ଗୋଟିଏ ଯାହାକୁ ଆପଣଙ୍କର ପିଞ୍ଜରା ବୋଲି କହୁଛନ୍ତି। ତ ପିଞ୍ଜରାକୁ ଇଂରାଜୀରେ କୁହାଯାଏ କେଜ୍। ତ ଆପଣଙ୍କର ପିଞ୍ଜରା ଅଛି, ତାପରେ ସେଇଟା କେଜ୍ ବୋଲି କୁହାଯାଏ, CAG, cage means ଅର୍ଥ ପିଞ୍ଜରା। ତାପରେ ଆପଣଙ୍କର ଗୋଟେ ମହମବତୀ ଅଛି। ଓଡ଼ିଆରେ ମହମବତୀ କୁହାଯାଏ, ଇଂରାଜୀରେ ଆକୁ କୁହାଯାଏ candle, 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 candle. ତାପରେ ଆପଣଙ୍କର ଅଛି ଗୋଟିଏ ଡଙ୍ଗା, ଯାହାକୁ ଇଂରାଜୀରେ କୁହାଯାଏ କ୍ୟାନୟ। କ୍ୟାନୟ ଗୋଟିଏ ଛୋଟ ଡଙ୍ଗା, ଯାହାକୁ ଆମେ ବ୍ୟବହାର କରିଥାଉ ପାଣିରେ ଭ୍ରମଣ କରିବା ପାଇଁ, ଯାହାକୁ ଇଂରାଜୀରେ କୁହାଯାଏ କ୍ୟାନୟ। କ୍ୟାନୟ ଆପଣ ଲେଖିପାରିବେ ଏଇଟାକୁ, ଗୋଟିଏ ଛୋଟ ଡଙ୍ଗା। ତାପରେ ଆପଣଙ୍କର ଏଇଟା ଗୋଟିଏ, ଆପଣ ଜାଣିଛନ୍ତି, ଆପଣଙ୍କର କେକ୍ ବୋଲି କୁହାଯାଏ। ଆକୁ ଇଂରାଜୀରେ ମଧ୍ୟ cake, CAK, cake means ପିଠା ଓଡ଼ିଆରେ। ତାପରେ ନେକ୍ସଟ ଦେଖନ୍ତୁ, ପରବର୍ତ୍ତୀ ଶବ୍ଦରେ ଆପଣଙ୍କର ଛବିରେ ଅଛି ଆପଣଙ୍କର ଗୋଟିଏ ବାଛୁରୀ। ତ ବାଛୁରୀକୁ ଇଂରାଜୀରେ କୁହାଯାଏ calf, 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 calf. ତାପରେ ଆପଣଙ୍କର ଗୋଟିଏ ତା ପରବର୍ତ୍ତୀ ପ୍ରତିଛବିରେ ଅଛି ଆପଣଙ୍କର ଗୋଟିଏ କାର୍, ତାକୁ ଇଂରାଜୀରେ କୁହାଯାଏ ମଧ୍ୟ CAR, car. ତାପରେ ଆପଣଙ୍କର ଅଛି ଗୋଟିଏ ଘୋଡ଼ା ଗାଡ଼ି, ଯାହାକୁ ଇଂରାଜୀରେ କୁହାଯାଏ caravan, CARAVN, caravan, CARAVN, caravan ଅର୍ଥ ଘୋଡ଼ା ଗାଡ଼ି। ତାପରେ ଆପଣଙ୍କର ଗୋଟିଏ ଯନ୍ତ୍ର ଅଛି, ମ୍ୟୁଜିକ୍, ଆପଣଙ୍କର ସାଙ୍ଗୀତିକ ଯନ୍ତ୍ର, ଯେଉଁଥିରେ ଆପଣଙ୍କର ସଙ୍ଗୀତକୁ ପରିଦର୍ଶନ କରାଯାଏ। ଏଇଟା ଗୋଟିଏ ଯନ୍ତ୍ରପାତି, ଯାହାକି ଭାଓଲିନ୍ ପରି ବଡ଼ ହୋଇଥାଏ, ଭାୟୋଲିନ୍ ଠାରୁ ବଡ଼ ହୋଇଥାଏ। ତ ଆପଣଙ୍କର ଆକୁ କୁହାଯାଏ ସେଲୋ। ସେଲୋ କୁହାଯାଏ ଆପଣଙ୍କର ସେଲୋ, CELLO, Cello. ତାପରେ ଆପଣଙ୍କର ଅଛି ଆପଣଙ୍କର ଏଇ ଯେଉଁ ପଦାର୍ଥଟିକୁ ଆପଣ ଦେଖୁଛନ୍ତି ଚିତ୍ରରେ, ଏହାଟିକୁ ଆପଣ ଜାଣିଛନ୍ତି ଓଡ଼ିଆରେ ଗାଜର ବୋଲି କୁହାଯାଏ, ତାକୁ ଇଂରାଜୀରେ କୁହାଯାଏ କ୍ୟାରଟ୍, CARROT, carrot. ଦେଖନ୍ତୁ, CARROT, carrot. ତାପରେ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ଚିତ୍ରଟିକୁ, ଇଏ ଆପଣଙ୍କର ଗୋଟିଏ ପୋକର ଚିତ୍ର, ଯାହାର କି ବହୁତ ଗୁଡ଼ିଏ ଗୋଡ଼ ଥାଏ। An insect with lots of legs, ମାନେ ଗୋଟିଏ କୀଟ ଯାହାର କି ବହୁତ ଗୁଡ଼ିଏ ଗୋଡ଼ ଥାଏ, ତାକୁ ଆମର କୁହାଯାଏ ସେଣ୍ଟିପିଡ୍। ସେଣ୍ଟିପିଡ୍, ସେଣ୍ଟିପିଡ୍, ସେଣ୍ଟିପିଡ୍ ମିନ୍ସ ଗୋଟିଏ କୀଟ ଯାହାର କି ବହୁତ ଗୁଡ଼ିଏ ଗୋଡ଼ ଥାଏ। ତାପରେ ଆପଣଙ୍କର ଇଏ ଆସିଲା, ଏଇଟା ଟିକେ ଆପଣଙ୍କର ଓଡ଼ିଆରେ କୁହାଯାଏ କିଲା, ରାଜ କିଲା। ତାକୁ ଇଂରାଜୀରେ ଆପଣଙ୍କର କୁହାଯାଏ castle, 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 castle। ତାପରେ ଆପଣଙ୍କର ଜାଣିଛନ୍ତି ଓଡ଼ିଆରେ ଚେନ୍ ବୋଲି କୁହାଯାଏ, ଇଂରାଜୀରେ ବି ଆପଣଙ୍କର CHAIN, chain ବୋଲି କୁହାଯାଏ। ତ ଦେଖନ୍ତୁ, ତାପରେ ଆପଣଙ୍କର ଜାଣିଛନ୍ତି ଗୋଟିଏ ଇଏ ଆପଣଙ୍କର ଓଡ଼ିଆରେ ଗୋଟିଏ ଆପଣଙ୍କର ବିଲେଇ ବୋଲି ଜାଣିଛନ୍ତି, ଇଂରାଜୀରେ CAT, cat, ଆପଣ ସବୁ ଜାଣିଛନ୍ତି। ତାପରେ ଇଏ ଆପଣଙ୍କର ଗୋଟିଏ ହେଲା ଚେୟାର, ଇଂରାଜୀରେ ମଧ୍ୟ ତାକୁ କୁହାଯାଏ CHAIR, chair. ତାପରେ ଆପଣଙ୍କର ଏଇଟା ଗୋଟିଏ ପ୍ରକାର ପୋକ, ଯାହାକୁ ଆପଣଙ୍କର କୀଡ଼ା ଆକାରରେ ମଧ୍ୟ ଜାଣିଛନ୍ତି, ଯାହାକି ଆପଣଙ୍କର ଶାଗୁଆ ପତ୍ର ଉପରେ ହୋଇଥାଏ, ତାହାକୁ କୁହାଯାଏ ଆମର caterpillar, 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 caterpillar। ତାପରେ ଆପଣଙ୍କର ଏଇ ଯେଉଁ ଅଂଶଟିକୁ ଅଛି, ଇଏ ଆପଣଙ୍କର ଗୋଟିଏ ଛେନା ଭଳି ଲାଗୁଛି, ତ ଆପଣଙ୍କୁ ଏହାକୁ ଛେନା ଭଳି ଆପଣ ନାମିତ କରାଯାଇଛି, ଛେନା, CHEESE, cheese, cheese means ଛେନା। ତାପରେ ଆପଣଙ୍କର ନେକ୍ସଟ, ତ ନେକ୍ସଟ ଶବ୍ଦରେ ଏଇ ଯେଉଁ ଆପଣଙ୍କର ଗୋଟିଏ ଗୁମ୍ଫା ଟାଇପ୍ର ଅଛି, ୟାକୁ ଆପଣଙ୍କର ଇଂରାଜୀରେ କ'ଣ କୁହାଯାଏ? ଇଂରାଜୀରେ କୁହାଯାଏ କ୍ୟାଭ୍। କ୍ୟାଭ୍ ଅର୍ଥ ଗୁମ୍ଫା, CAVE, cave ଅର୍ଥ ଗୁମ୍ଫା। ତାପରେ ଆପଣଙ୍କର ଏଇ ଗୋଟିଏ ଫଳ ଅଛି, ଯାହାକୁ ଆପଣଙ୍କର ଇଂରାଜୀରେ କୁହାଯାଏ ଚେରି, ଓଡ଼ିଆରେ ମଧ୍ୟ ଚେରି ବୋଲି କୁହାଯାଏ, CHERRY, cherry. ଆପଣ ଯେତେବେଳେ ଲସି ପିଇଥିବେ, ସେ ଏଗୁଡ଼ିଏ ଚେରି ଗୁଡ଼ିକ ସେଥିରେ ଆପଣଙ୍କର ପଡ଼ିଥାଏ ଅଳ୍ପ ମାତ୍ରାରେ। ତାପରେ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ହେଉଛି ଓଡ଼ିଆରେ ସତରଞ୍ଜ ବୋଲି କୁହାଯାଏ, ସତରଞ୍ଜ ଖେଳ, ଯାହାକୁ ଇଂରାଜୀରେ କୁହାଯାଏ ଚେସ୍, CHESS, chess. ତାପରେ ଆପଣଙ୍କର ଏଇ ଯେଉଁ ଗୁଡ଼ିଏ ଆପଣଙ୍କର ଚିପ୍ସ ବୋଲି ଆପଣଙ୍କର ଓଡ଼ିଆରେ ବି କୁହାଯାଏ, ତାକୁ ଆଳୁ ଚିପ୍ସ ବୋଲି କହୁଛନ୍ତି, ଇଂରାଜୀରେ ତାକୁ ଚିପ୍ସ, CHIPS, chips ବୋଲି କୁହାଯାଏ। ତାପରେ ଆପଣଙ୍କର ଇଂରାଜୀରେ ଆପଣଙ୍କର ଆକୁ କୁହାଯାଏ, ଓଡ଼ିଆରେ ଆପଣଙ୍କର କୁହାଯାଏ କୁକୁଡ଼ା, ଯାହାକୁ ଇଂରାଜୀରେ ଆପଣଙ୍କର କୁହାଯାଏ ଚିକେନ୍, CHICKEN, chicken. ତାପରେ ଆପଣଙ୍କର ଦେଖନ୍ତୁ, ଇଏ ଗୋଟିଏ ଆପଣଙ୍କର ଗାୟକ ଭଜନ ମଣ୍ଡଳୀଙ୍କର ସମୂହ, ଗାୟକ ଭଜନ ମଣ୍ଡଳୀଙ୍କର ଇଏ ଗୋଟେ ସମୟ, ଯେଉଁମାନେ କି ଜଣଙ୍କୁ ଅନୁସରଣ କରି ଆଉ ସମସ୍ତେ ଗୀତ ଗାଉଛନ୍ତି, ତ ଏମାନଙ୍କୁ କ'ଣ କୁହାଯିବ ନା କୁହାଯିବ choir, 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 choir means ଆପଣଙ୍କର ଗାୟକର ସମୂହ। ତାପରେ ଆପଣଙ୍କର ଦେଖନ୍ତୁ, ତାପରେ ଆପଣଙ୍କର ଅଛି ଇଏ ଗୋଟିଏ ଘର ଅଛି, ଯାହାର ଗୋଟିଏ ମୁହଁ ଖୋଲା ଅଛି ଉପରକୁ, ଯାହାକୁ ମଧ୍ୟ ଧୂଆଁ ବାହାରୁଛି। ଇଏ ଆପଣଙ୍କ ସେ ଘରରୁ ବାହାରିଥିବା ଧୂଆଁକୁ ବା ସେଠି ଥିବା ଚୁଲାରୁ ଧୂଆଁ ବାହାରିଥିବ, ସେ ଧୂଆଁଟାକୁ ଆକାଶକୁ ପହଞ୍ଚାଇଥାଏ। ସେଥିରେ ଆମର ଆପଣଙ୍କର କୁହାଯିବ ଇଂରାଜୀରେ ଆପଣଙ୍କର ଚିମିନି ବୋଲି କହୁଛନ୍ତି, CHIMNEY, chimney, ଯାହାକୁ ଓଡ଼ିଆରେ ବି ଆପଣଙ୍କର CHIMNEY, chimney ବୋଲି କୁହାଯାଏ। ତ ତାପରେ ଆପଣଙ୍କର ଦେଖନ୍ତୁ, ଗୋଟିଏ ଆପଣଙ୍କର ଚର୍ଚ୍ଚ, ଓଡ଼ିଆରେ ବି ଚର୍ଚ୍ଚ ବୋଲି କୁହାଯାଏ, ଇଂରାଜୀରେ ବି ଆମର church, CHURCH, church. ତାପରେ ଆପଣଙ୍କର ତ ଦେଖନ୍ତୁ, ଇଏ ଆପଣଙ୍କର ଅଛି। ତାପରେ ଆପଣଙ୍କର ଇଏ ଆପଣଙ୍କର ଗୋଟିଏ ଆଫ୍ରିକା କେ ବଣ ମଣିଷ ଭଳି, ଆଫ୍ରିକାର ବଣ ମଣିଷ ଭଳି ଲାଗୁଛି, ଯାହାକି ଆପଣଙ୍କର ଚିମ୍ପାଞ୍ଜିର ଅନ୍ତର୍ଭୁକ୍ତ, ଚିମ୍ପାଞ୍ଜି ଗ୍ରୁପ୍ର ଅନ୍ତର୍ଭୁକ୍ତ, CHIMPANZE, chimpanzee. ତାପରେ ଆପଣଙ୍କର ଦେଖନ୍ତୁ, ସାହାନାଇ, ଯିଏ ଆପଣଙ୍କ ସାହାନାଇ ବଜାନ୍ତି ତାକୁ ଆପଣଙ୍କର କ'ଣ କୁହନ୍ତି? ତ ଆପଣଙ୍କ ଯନ୍ତ୍ରପାତିଟା ସାହାନାଇ ବୋଲି କୁହାଯାଏ। ଦେଖନ୍ତୁ, ଥୋଡ଼ି ସମୟ ୱେଟ୍ କରନ୍ତୁ। ତ ଏଇ ଯନ୍ତ୍ରପାତିଟିକୁ ଆପଣଙ୍କର ସାହାନାଇ ବୋଲି କୁହାଯାଏ, ଯାହାକୁ ଇଂରାଜୀରେ କୁହାଯାଏ କ୍ୟାଲୋରିନେଟ୍, କ୍ୟାଲୋରିନେଟ୍, କ୍ଲାରିନେଟ୍, ଓକେ, କ୍ଲାରିନେଟ୍। ତାପରେ ଇଏ ହେଇଗଲା ଆପଣଙ୍କର। ଧନ୍ୟବାଦ। ଆମେ ଏତିକିରେ ଆପଣଙ୍କର ସି ଶବ୍ଦକୁ ରଖୁଛନ୍ତି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ କହୁଛି, ବହୁତ ଶୀଘ୍ର ଆପଣ ବହୁତ ଗୁଡ଼ିଏ ଶବ୍ଦ ଶିଖିପାରିବେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣ ଆମକୁ ପସନ୍ଦ କରନ୍ତି ଆମର ଭିଡ଼ିଓକୁ, ତାହେଲେ ଲାଇକ୍ କରି ଆମକୁ ଧନ୍ୟବାଦ ଜଣାଇ ପାରିବେ। ଧନ୍ୟବାଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଗକୁ ବଢ଼ନ୍ତୁ, ଆମ ଦେଶକୁ ସୁଦୃଢ଼ କରନ୍ତୁ ଏବଂ ସମସ୍ତେ ଇଂରାଜୀ ଶିଖନ୍ତୁ। ଇଂରାଜୀ ଗୋଟିଏ ଭାଷା ଯାହାକି ଆପଣଙ୍କୁ ବହୁତ ମାତ୍ରାରେ ଶିଖିବାକୁ ପଡ଼ିବ ଏବଂ ଆପଣଙ୍କୁ ବେସିକ୍ ଜିନିଷ ଜଣାଥିବା ଦରକାର, ଯାହାକି ଆପଣ ବେସିକ୍ ଜିନିଷ ଜଣାଥିଲେ ଆପଣଙ୍କର କେଉଁଠି ଇଂଲିଶ ଫିଲ୍ମ ବା କୌଣସି ଇଂଲିଶ ମୁଭି ଦେଖିକିରି ମଧ୍ୟ ଆପଣ ଇଂଲିଶ ଶିଖିପାରିବେ ବା ଇଂଲିଶ ବିଭିନ୍ନ ପ୍ରକାର we ହେଲାଣି, କିନ୍ତୁ ବେସିକ୍ ଇଂଲିଶ ଜାଣିବା ବହୁତ ଜରୁରୀ। ତ ଆପଣ ଏଇ ଚ୍ୟାନେଲ୍ ସହିତ ସଂଯୁକ୍ତ ହୋଇ ରୁହନ୍ତୁ, ଯାହା ମାଧ୍ୟମରେ ଆପଣ ବେସିକ୍ ଇଂଲିଶ ଆରମ୍ଭ କରି ଆଡ଼ଭାନ୍ସ ଇଂଲିଶ ତକ ସବୁ ଇଂଲିଶ ଆମେ ଏଠିରେ କଭର୍ କରିବା। ତ ଦେଖନ୍ତୁ, ଧନ୍ୟବାଦ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଆପଣ ଇଂଲିଶରେ ସଫଳ କାମନା ହେବେ। ଧନ୍ୟବାଦ।